ଏବେ ଆଉ କିଛି ବଡ଼ ଖବର ଆସୁଛି ଯାହାକି ପାଣିପାଗକୁ ନେଇ। ତେବେ ଓଡ଼ିଶାରେ ବାତ୍ୟା ପରେ ବାତ୍ୟା ମାଡ଼ି ଆସୁଛି। ତେବେ ପାଣିପାଗ ବୈଜ୍ଞାନିକ ସୂଚନା, ଓଡ଼ିଶାରୁ ଟଳିନି ବାତ୍ୟା ବିପଦ। ବାତ୍ୟା ଆସାନି ପରେ ପୁଣି ଆସୁଛି ବାତ୍ୟା କରିମ। ତେବେ ଏହି ବାତ୍ୟା କରିମଟି କେତେ ଶକ୍ତିଶାଳୀ ରହିବ ସେ ନେଇ ଏବେଠୁ କହିହେବ ନାହିଁ ବୋଲି କହିଛି ଆଇଏମ୍ଡି। କିନ୍ତୁ ଏହି ବାତ୍ୟାଟି ପ୍ରାଥମିକ ଆକଳନରୁ ଜଣାପଡ଼ିଛି ଯାହାକି ଅତି ଭୟଙ୍କର ହୋଇପାରେ। କିନ୍ତୁ ଏବେଠାରୁ କିଛି କହିହେବ ନାହିଁ ଯାହାକି ଆଗକୁ ସ୍ପଷ୍ଟ ହେବ ବୋଲି କହିଛି ପାଣିପାଗ ବିଭାଗ। ଏଥର ତାଣ୍ଡବ ଥୟ, ସାବଧାନ ସାବଧାନ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ। ସେପଟେ ବାତ୍ୟା ଅସାନି ଆଜି ନେବ ଅବପାତର ରୂପ। ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା। ତେବେ ଆଜି ରାତିରୁ ପୁଣି ହେବ ବର୍ଷା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନ୍ଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଥିବା ବାତ୍ୟା ଆସାନି ଆଜି ଅବପାତରେ ପରିଣତ ହେବ। ତେବେ ଆସନ୍ତାକାଲି ବେଳକୁ ଚିହ୍ନିତ ଲଘୁଚାପରେ ପରିଣତ ହେବ। ଗତକାଲି ଆନ୍ଧ୍ରର କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁଛି ଅସାନି, ଆଉ ରିକର୍ଭ କରିବା ପରେ ସମୁଦ୍ର ଭିତରେ ଗତି କରୁଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟା ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ ଘଣ୍ଟାପ୍ରତି 55-65 କିଲୋମିଟର ରହିଥିଲା। ତେବେ ସ୍ଥଳ ବିଶେଷରେ ଏହା 75-80 କିଲୋମିଟର ଛୁଇଁଥିଲା। ଆଜି ସକାଳୁ ପବନର ବେଗ କମିବା ସହିତ ଘଣ୍ଟାପ୍ରତି 45-55 କିଲୋମିଟରରେ ବହୁଥିଲା ପବନ। ତେବେ ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ପ୍ରବେଶ ଉପରେ କଟକଣା ରହିଛି। ତେବେ ବାତ୍ୟା ଯୋଗୁଁ ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିନାହିଁ। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ପୁରୀ ଓ ବାଲେଶ୍ୱର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେବେ ଅସାନି ପ୍ରଭାବରେ ଗତ 24 ଘଣ୍ଟାରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇଯାଇଛି। ସେପଟେ ଗୋଟିଏ ବାତ୍ୟା ପରେ ଆଉ ଏକ ବାତ୍ୟା ଆସୁଛି ଯାହାର ନାଁ ରହିଛି କରିମ। ତେବେ ଏହି କରିମ ବାତ୍ୟାଟି କେତେ ପ୍ରଭାବଶାଳୀ ରହିବ, କେତେ ଶକ୍ତିଶାଳୀ ରହିବ, କ'ଣ ରହିବ ଏହି କରିମ ବାତ୍ୟାକୁ ନେଇ ଲାଟେଷ୍ଟ ଅପଡେଟ୍ ରିପୋର୍ଟ, ତେବେ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ, ଯାହାଦ୍ୱାରା କି ଆପଣମାନେ ଲାଟେଷ୍ଟ ଅପଡେଟ୍ ଇନ୍ଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ।